ବାବାଙ୍କର ଲୀଳା। ମୋ ପରି ଏକ ମୂର୍ଖ ଶ୍ରୀ ସାଇବାବାଙ୍କ ଲୀଳାଗୁଡ଼ିକୁ କିପରି ବର୍ଣ୍ଣନା କରିପାରିବ? ଶିରିଡ଼ିର ପ୍ରାୟତଃ ସମସ୍ତ ମନ୍ଦିରରେ ସେ ଜୀର୍ଣ୍ଣୋଦ୍ଧାର କରାଇଥିଲେ। ତାତ୍ୟା ପାଟିଲଙ୍କ ଦ୍ୱାରା ଶନି, ଗଣପତି, ଶଙ୍କର, ପାର୍ବତୀ, ଗ୍ରାମ୍ୟ ଦେବତା ଏବଂ ହନୁମାନ ମନ୍ଦିର ମରାମତ କରାଗଲା। ବାବାଙ୍କର ଦାନ ମଧ୍ୟ ବିଲକ୍ଷଣ ଥିଲା। ଦକ୍ଷିଣା ଭାବରେ ଯାହା ଆୟ ହେଉଥିଲା ସେଥିରୁ ସେ କାହାକୁ 20 ଟଙ୍କା, କାହାକୁ 15 ଟଙ୍କା, କାହାକୁ 50 ଟଙ୍କା ପ୍ରତିଦିନ ସ୍ୱେଚ୍ଛାପୂର୍ବକ ଦାନ କରୁଥିଲେ। ପ୍ରାପ୍ତିକର୍ତ୍ତା ଏହାକୁ ଶୁଦ୍ଧ ଦାନ ମନେ କରୁଥିଲା। ବାବାଙ୍କର ମଧ୍ୟ ସର୍ବଦା ଏହି ଇଚ୍ଛା ଥିଲା ଯେ ଉପଯୁକ୍ତ ମାର୍ଗରେ ତାହାର ଖର୍ଚ୍ଚ କରାଯାଉ। ବାବାଙ୍କର ଦର୍ଶନ ଦ୍ୱାରା ଭକ୍ତମାନଙ୍କର ଅନେକ ପ୍ରକାର ଲାଭ ହେଉଥିଲା। ଅନେକ ନିଷ୍କପଟ ଏବଂ ସୁସ୍ଥ ହେଉଥିଲେ। ଦୁଷ୍ଟାତ୍ମା ପୁଣ୍ୟାତ୍ମାରେ ପରିଣତ ହେଉଥିଲେ। କୁଷ୍ଠରୋଗରୁ ଅନେକ ମୁକ୍ତ ହେଲେ ଏବଂ ଅନେକଙ୍କର ମନସ୍କାମନା ପୂରଣ ହେଲା। ପଙ୍ଗୁର ଅକର୍ମଣ୍ୟ ଦୂର ହୋଇ ସକ୍ଷମ ହେଲା। ଏହିପରି ଭାବରେ ତାଙ୍କର କୀର୍ତ୍ତି ଦୂର ଦୂରାନ୍ତରକୁ ବ୍ୟାପିବାକୁ ଲାଗିଲା ଏବଂ ସେହି ସବୁ ସ୍ଥାନରୁ ଅସଂଖ୍ୟ ଲୋକ ଶିରିଡ଼ିକୁ ଆସିବାରେ ଲାଗିଲେ। ବାବା ସର୍ବଦା ଧୁନି ପାଖରେ ଆସନ ପକାଇ ବସି ରହୁଥିଲେ ଏବଂ ସେଠାରେ ବିଶ୍ରାମ କରୁଥିଲେ। ସେ କେବେ ସ୍ନାନ କରୁଥିଲେ ଏବଂ କେବେ କେବେ ସ୍ନାନ ନ କରି ସମାଧିରେ ବିଲୀନ ରହୁଥିଲେ। ମସ୍ତକରେ ଶିରୋପା, କଟି ଦେଶରେ ଧୋତି ଏବଂ ଦେହ ଆବରଣ ପାଇଁ ଏକ ଅଙ୍ଗରଖା ଧାରଣ କରୁଥିଲେ। ପ୍ରଥମରୁ ହିଁ ତାଙ୍କର ବେଶଚର୍ଯ୍ୟା ଏହି ପ୍ରକାର ଥିଲା। ଜୀବନର ପୂର୍ବାର୍ଦ୍ଧରେ ସେ ଗ୍ରାମରେ ଚିକିତ୍ସା ସେବା କରୁଥିଲେ। ରୋଗର ନିଦାନ କରି ଔଷଧ ଦେଉଥିଲେ। ତାଙ୍କ ହାତରେ ଯାଦୁକରୀ ଶକ୍ତି ଥିଲା। ତେଣୁ ଅଳ୍ପ ଦିନ ମଧ୍ୟରେ ଜଣେ ଯଶସ୍ୱୀ ଚିକିତ୍ସକ ଭାବରେ ସୁନାମ ଅର୍ଜନ କଲେ। ଏଠାରେ କେବଳ ଗୋଟିଏ ଘଟଣା ବର୍ଣ୍ଣନା କରାଯାଉଛି ଯାହାକି ଅତ୍ୟନ୍ତ ବିଚିତ୍ର।